ओम त्र्यंबकैर्यजामहे सुगंधिं पुष्टिवर्धनम् उर्वारुकमिव वंदनान् मृत्युर्मुक्षि यमामृतात् हरिः ओम। जय जगन्नाथ। प्रिय दर्शक बंधु, आम डी टीवी ओडिया चैनल तरफ आपण मानक समस्त को हार्दिक नमन। दर्शक बंधु, महाप्रभु श्री रुद्र त्र्यंबक त्रिपुंड्रधारी त्रिनयन आज आरंभ कले त्रिरु परिप्रेक्षी गोटे सुंदर कथा देखु। ए कलिजुगरे लोक माने केमिति अछंती, प्रति मुहूर्त रे किए कहा को केमिति भल पाउची, किए कहा को केमिति ठकुची, किए कहा को केमिति मारुची, किए कहा को केमिति हाणुची, किए कहा को केमिति काटुची, ये सबुर टिकनी खबर केवल एकमात्र जनक पाखरे अछि, जिए भुज मेले चका आखि सबु देखुची। हाँ आज्ञा, एथिरे तिले मात्र संदेह नाही, किंतु हात सेमति लंबेई बसीचि, कहुचि अपना हाथ जगन्नाथ निज काम निजे कर, सबु काही मो उपरे छाड़ दउच, तुम्हें जोठी न पारिब सेठी मो काम, जोठी तुम्हें पारिब करी चलो, माड़ी चलो आगुकु आगुकु माड़ी चलो। भगवान श्रीकृष्णक कथोपकथनरे कलिजुगर लक्षण को उद्धव आदि आउरी किछि एमिति कि गोपबालक मध्य कहा जाए से माने लक्ष्य करछन्ति सुनुछन्ति जे प्रकृतरे कलिजुगरे केमिति चालिछ आ कोन चालिबो आगुकु लोक कोन केमिति करिकि चलिबे एक कथा कहउछन्ति। विशेष करी उद्धव भी पचारछन्ति जे प्रभु आमको टिके कलिजुगर दृश्य देखांतु, भगवान देखोचंती देख माया बळरे भगवान देखोचंती कलिजुगर आगामी भविष्यतर लक्षण। मुकुता साधव बोली जणे साधव ता पुओ को डाकी की देखिला जे तार वयस भारसाम्य अर्थात अंतिम पर्याय रे पहुंचीची। पुओ को डाकिला सुंदर भावरे पाखरे बसे बुझेला पुओ रत्नरे मु मो जीवन काल भितरे जहा व्यवसाय करी वाणिज्य करी नौ वाणिज्य द्वारा किछि अर्जन करिछि, समस्तंको आज पर्यंत सुख शांति रे चलै आसीछि, मु आशा करूछि आगकु तू ए व्यापार भल भाबरे संभालिबु आउ भल भाबरे व्यवसायटी करिबु। आउरी गोटे कथा कौन ना मु तो आउ पारुनि एणिकि तू तत्ते ही विदेश वाणिज्य करिबाकु पड़िबो। ना हाँ बापा, मु तो तुम ठारु विदेश तुम सांगरे भी जाइकी केते जगह देखिके आसीछि सुनिके आसीछि सबु किछि मु व्यापार वणिज्य करिकि मु चलेबि ना समस्त को एकाठी रखिबो आउ बापा पुओ को मुंडो पाखरे बसेइके सुंदर भावरे बुझौछन्ति। किंतु गोटे कथा मन रख, भूल रे आमरे ये उत्तर प्रांत रे मूलठी बोली गोटे गाँ अछि, से गाँ को व्यापार करने को जीवन से गाँव रोक मैंने भल नुह आ कहुए चालबाज नंबर वन सेठिकार प्रत्येक लोक जणे जण को बलियार से जगह को मोटे जीवन बाकी आउ जुआ जाए व्यापार बंद कर। बापा कथा मन रहा किछि दिन पर बापा यहधाम परित्याग कले, बापा अंत्येष्टिक्रिया कर्म सब सरला चिमले काल के दिन जी गले गले कौन आउ करे शेष को रतन साधव निजर व्यवसाय नौ वाणिज्य बाहर अनेक जगह को गला हठात कौन सी कारणवशत उजाणी पवन नाटी जा मुलेठी ग्राम से पहुँची जा ठीक से गोटे ग्रामर कूल कि कहते मुलेठी नगर ताकू कह जाए मुलेठी नगर। मुलेठी नगर गाँव में पहुँची जा हठात कौन तर मन हो गए बग आसिकी ना उपरे बसीबा
ବା କିଛି ଦୂରରେ ବଗଟିଏ ବସିବା ଏବଂ ସେ ବଗଟିକୁ ରତନ ସାଧବ ତାଙ୍କ ଛିଟକିଣି ଦ୍ୱାରା ତାକୁ ଶିକାର କରିଦେବା। ବଗଟି ମରିଗଲା। ଯଦି ବା ବଗଟି ମରିଗଲା, ସେ ପାଖରେ ଗୋଟିଏ ଧୋବା ତୁଠ। ହଠାତ୍ ଜଣେ ଧୋବା ଆସି ପହଞ୍ଚିଗଲା। ଏ ଏ ଏ ଏ କେଉଁଠି ତୋ ଘର? କୁଆଡ଼େ କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ? ତୁ ସେ ବଗଟାକୁ କାଇଁ ମାରିଲୁ? ହାଁ, ତୁ ଜାଣିଛୁ କେଉଁଠି ପହଞ୍ଚିଲୁଣି? ତୋତେ କି କହିଲା ସେ ବଗ ମାରିବାକୁ? ହାଁ, ଚାଲ ରାଜାଙ୍କ ପାଖକୁ, ଚାଲ ରାଜାଙ୍କ ପାଖକୁ, ଚାଲ। ଆରେ ପଳେଇ ଆସିଲା ଆଗ ବଗ ମାରିବାକୁ, ଚାଲ ରାଜାଙ୍କ ପାଖକୁ। ଭାଇ, ମୋର ଭୁଲ ହେଇଯାଇଛି, ମୁଁ ମାରିଦେଇଛି, ଗଲତି ହେଇଯାଇଛି ଆଉ ମୋତେ ନା ନାଇଁ, ତୁ ରାଜାଙ୍କ ପାଖକୁ ଚାଲ। ଯଦି ରାଜାଙ୍କ ପାଖକୁ ନ ଯିବୁ, ମୋତେ ଲକ୍ଷେ ଟଙ୍କା ଦେ। ଲକ୍ଷେ ଟଙ୍କା ମୁଁ ଆପଣଙ୍କୁ ଦେବି ଆଜ୍ଞା। ନା ଦେବୁନି। ଆରେ ମୁଁ ହେଉଛି ରାଜାଙ୍କ ଧୋବା, ରାଜାଙ୍କ କପଡ଼ା ପତ୍ର ମୁଁ ଏଇ ମାନେ ବଗକୁ ଦେଖିକି ସଫା କରେ। ବଗ ଯେମିତି ଧୋବ ଫରଫର, ମୁଁ ରାଜାଙ୍କ ପୋଷାକ ପତ୍ର ସେମିତି ଧୋବ ଫରଫର କରେ ଏଇ ବଗକୁ ଦେଖି। ବର୍ତ୍ତମାନ ତୁ ବଗ ଟିକେ ମାରିଦେଲୁ, କ'ଣ ହେବ ଏବେ କହ? ଇଏ ଦେଖିଲା, ଆରେ ହେ, ମନେ ପଡ଼ିଗଲା ଇଏ ମୁଲେଠି ନଗରର କଥାରେ ମୋ ବାପା କହୁଥିଲେ। ହଉ ତ ମୁଁ ପଳେଇ ଆସିଲିଣି, କ'ଣ କରାଯିବ? ହଉ ଗୋଟିଏ କଥା ଚିନ୍ତା କଲେ, କହିଲେ ଆଚ୍ଛା ହଉ ଧୋବା ଭାଇ, ମୁଁ ତ ଏବେ ଆସି ପହଞ୍ଚିଲି, ମୋ ନାଁ ତ କୂଳରେ ରହିଲା, ମୁଁ କିଛି ବେପାର ବଣିଜ୍ୟ ଏଠି କରିବି, ମୋର କିଛି ବକେୟା ପଇସା ବି ଅଛି, ମୁଁ ଆଦାୟ କରିବି, ମୁଁ ଗଲାବେଳକୁ ତୁମ ଲକ୍ଷେ ଟଙ୍କା ତୁମକୁ ଦେଇଦେଇକି ଯିବି। ଧୋବା ଚିନ୍ତା କଲା, ଯାହା ହଉ ଭାଇ, ବିନା ପରିଶ୍ରମର ମୂଲ୍ୟ ଯଦି ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ୁଛି ଲୋକଟା କହୁଛି, ତାହେଲେ ଅସୁବିଧା କ'ଣ? ବରଂ ଅପେକ୍ଷା କରିଯିବା ଆଉ କ'ଣ। ଚାଲିଲେ ଧୋବା କଲା, ଠିକ୍ ଅଛି, ମନେ ରଖିଥା, ଗଲାବେଳକୁ ଯେମିତି ହେଲେ ଦେଇକି ଯିବୁ, ନହେଲେ ତୋ ନାଁ ନେଇକି ତୁ ଯାଇପାରିବୁନି। ନାଇଁ ଆଜ୍ଞା, ଆପଣଙ୍କ ଗାଁରେ ନାଁ ଲଗେଇଛି ଏରିଆରେ, ମୁଁ ଆପଣଙ୍କୁ ନ ଦେଇକି ଯିବି। ଚାଲିଲା, ଅଳ୍ପ ବାଟ ଆଗକୁ ଯାଇଛି, ହଠାତ୍ କ'ଣ ହେଇଛି ନା, ଗୋଟେ କଣା ଲୋକଟେ ହାବୁଡ଼େ ପଡ଼ିଯାଇଛି। ଯେମିତି ଦେଖିଦେଇଛି ତା ନଜର ପଡ଼ିଆରେ, ଏଇଟା ନୂଆ ଲୋକଟା କହିଲା, ଏ ହେ ହେ ପୁଅ, ଶୁଣ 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 ଶୁଣ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ନାଏ ନା ରେ ବାପ, ଶୁଣୁ, ତୋ ବାପା ଆଜିକି ବହୁତ ଦିନ ତଳେ ମୋର ଗୋଟିଏ ଆଖି ନେଇକି ଯାଇଛି ଯେ ମୋତେ ଏପର୍ଯ୍ୟନ୍ତ ଫେରେଇନି, ଆଉ ତୁ ମୋତେ ସେ ଆଖି ଟିକେ ଆଣିକି ଦେବୁ, ନଚେତ ଆଖିଟି ଦେବା ପରିବର୍ତ୍ତେ ତୁ ମୋତେ ଲକ୍ଷେ ଟଙ୍କା ଦେଇଯା। ହଇ ରେ, ଏତେ ଦିନ ହେଲାଣି ଗୋଟେ ମୋର ଆଖି ନେଇକି ଗଲା ଯେ ଆଜି ପର୍ଯ୍ୟନ୍ତ ମୋତେ ଫେରେଉନି। ହଁ ନାଇଁ ବାପା, ତୁ ଭଲ କରିଛୁ, ଆସିଛୁ, ମୋ ଲକ୍ଷେ ଟଙ୍କା ଦେଲୁ। ଚିନ୍ତା କଲେ ରତନ ସାଧବ, ଆରେ ଇଏ ଭଲ ଜାଗାରେ ମୁଁ ପହଞ୍ଚିଲି, ଯାହା ତୁଣ୍ଡରେ ଶୁଣି ମୋ ଲକ୍ଷେ, ଆରେ ଲକ୍ଷେ ଟଙ୍କା ଇଏ କେବେ ଦେଖିଛନ୍ତି ନା ଗଣିଛନ୍ତି, କ'ଣ କରାଯିବ? ବାଣିଜ୍ୟ କରୁଛନ୍ତି, ପର ଜାଗାକୁ ଯାଇଛନ୍ତି, କଳି ବ୍ୟବସାୟରେ କଳି ଝଗଡ଼ା ଆଦୌ କରିବା ଉଚିତ ନୁହେଁ, କଳି ଝଗଡ଼ା କଲେ ବ୍ୟବସାୟ ଆଦୌ ହେବନି। ତେଣୁ ଇଏ ଚିନ୍ତା କଲେ, ଯାହା ହେଲା ହେଲା, କ'ଣ କରାଯିବ? ସେଇ ପୁରୁଣା କଥା କହିଲେ, ଆଚ୍ଛା ମଉସା, ମୁଁ ତ ଏବେ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ, ଆଉ ମୋର କିଛି ବକେୟା ବି ଅଛି, ମୋର ବେପାର ବଟା ମୁଁ କରିବି, ଆଉ ଗଲାବେଳକୁ ତୁମକୁ ଲକ୍ଷେ ଟଙ୍କା ଦେଇଦେଇଯିବି। ନା କ'ଣ କହୁଛ ମଉସା, ମୁଁ ତ ବାହାରିଲ ନା। ହଁ ଠିକ୍ ଅଛି, କିନ୍ତୁ ମନେ ରଖ, ମୋତେ ଦେଇକି ଯିବୁ, ନ ଦେବୁ ଯଦି ତୁ ଯାଇପାରିବୁନି ଆମ ଏରିଆରୁ। ନା ଆଜ୍ଞା ଆଜ୍ଞା, ମୁଁ ଦେଇକି ଯିବି। ଚାଲିଲା ରତନ ସାଧବ ଆଗକୁ, କହିଲା ଇଏ ତ ମାନେ ଘରେ ନ ପଶୁଣୁ ଚାଳ ବାଜିଲାଣି, କ'ଣ କରାଯିବ? ଏଇ କଥା ଭାବିକି ଟିକେ ଆଗକୁ ଯାଇଛି, ହଠାତ୍ ଜଣେ ସ୍ତ୍ରୀ ଲୋକ ହାବୁଡ଼େ ପଡ଼ିଗଲା। ଯେମିତି ସ୍ତ୍ରୀ ଲୋକଟି ହାବୁଡ଼େ ପଡ଼ିଗଲା, ହଇରେ ଧନ, ମୋ ବାପରେ, ମୋ ଗେଲରେ, ମୋ ଧନରେ, ମୋ ସୁନାରେ, ତୁ ଏତେ ଦିନ ପରେ ଆଇଛୁ, ମୁଁ ମରିଯାଉଥାଏ ଲୋ, ମୋ ଧନକୁ କେତେ ଦିନ ପରେ ଦେଖିଲି ଲୋ। ଇଏ ଲୋକଟି ସବୁଦିନରେ ଠିଆ ହେଇଛି ଦାରୁ ଉତ୍ତମପୁରାରୀ ଭଳିଆ, ଅରେ ନା ଜାନ ନା ପେଚାନ, ତୁ ମେରା ମେହମାନ, କ'ଣ କରିବ, ଉପାୟ ନାହିଁ। କଲା ଲୋ ମାଉସୀ, ହେଲା କ'ଣ, ତୁ ମୋତେ ଦେଖି ଏମିତି କାନ୍ଦୁଛୁ କାହିଁକି? ନା ଲୋ ମାଉସୀ କହୁଛୁ, ଅରେ ପୁଅ ତୋ ନାଁ କ'ଣ କହନି, ତୁ ମୋତେ ମାଉସୀ କହୁଛୁ? ଆରେ ପୁଅ, ତୋ ବାପା ମୋତେ 12 ବର୍ଷ ତଳେ ବାହା ହେଇଥିଲା, ତୋ ବାପା ମୋତେ ଛାଡ଼ି ଦେଇ ଯାଇଛି ଯେ, ମୋ ପାଖରେ କାଣି ଗୌଡ଼ିଟିଏ ନାହିଁ ଲୋ ମା, ମୁଁ କେମିତି ଚଳିବି ଏ ସଂସାରରେ? ତୁ ବାପା ଆଇଛୁ, ଭଲ ହେଲା, ମୋତେ ତୁ ଗୋଟେ କାମ କରେ, ମୋ ଭରଣ ପୋଷଣ ମୋତେ ସାଙ୍ଗରେ ନେଇଯା ତୋର, ନହେଲେ ମୋ ଭରଣ ପୋଷଣ ବାବଦେ ବାପା ବେଶୀ ନାହିଁ, ଲକ୍ଷେ ଟଙ୍କା, ମାତ୍ର ଲକ୍ଷେ ଟଙ୍କା ଦେଇଯା, ମୁଁ ମୋ ଘର ସଂସାର ଚଳେଇବି।
ରତନ ସାଧବ କହିଲା, ବାପରେ ତାହେଲେ କଥାଟା ତାହେଲେ ଏଇଠି ଅଛି ନା। ଆଚ୍ଛା ଆଉ କ'ଣ କରାଯିବ, ମନେ ପଡ଼ିଲା ବାପାଙ୍କ କଥା। ବାପା ମୁଣ୍ଡ ଉପରେ ବସେଇ ଗୋଟେ ସୁନ୍ଦର କଥା କହିଥିଲେ, କହିଲେ ଯଦି ତୁ ଗଲତିରେ କେବେ ସେ ଜାଗାକୁ ପଳେଇଯିବୁ, ସେଠି ତିନି ମୁଣ୍ଡିଆ ବୁଢ଼ାର ଉପଦେଶଟିକୁ ମାନିକି ଚାଲିବୁ, ତାରି ଆଶ୍ରା ନେବୁ, ତାରି କଥାଟି ମାନିବୁ। ବର୍ତ୍ତମାନଙ୍କ ମୁଣ୍ଡରେ ପଶିଲା ତିନି ମୁଣ୍ଡିଆ ଲୋକ, ଆଜ୍ଞା ସମସ୍ତଙ୍କର ଗୋଟିଏ ଲେଖା ମୁଣ୍ଡ। କଳିକାଳରେ କେଉଁଠି କ'ଣ ହେଇଯାଉଛି, ଯୋଡ଼ା ମୁଣ୍ଡ ପିଲା ଅପରେସନ୍ ହେଉଛନ୍ତି, ଠିକ୍ ଅଛି ଯୋଡ଼ା ମୁଣ୍ଡ, କିନ୍ତୁ ଦୁଇ ଆଡ଼ିକି ଏଇଟା ଠିକ୍। ହେଲେ ଗୋଟେ ଲୋକର ତିନିଟା ମୁଣ୍ଡ, ସିଏ ପୁଣି ଉପଦେଶ ଦେବ, ଏକଥା ବାପା କିନ୍ତୁ କହିଛନ୍ତି ତିନି ମୁଣ୍ଡିଆ ବୁଢ଼ାର ଉପଦେଶକୁ ମାନି ଚାଲିବୁ। ଏବେ ତାଙ୍କ ମୁଣ୍ଡରେ ଢୁକିଲା ଯେ ଯଦି ମୁଁ ଏ ରାଜ୍ୟରେ ତିନି ମୁଣ୍ଡିଆ ବୁଢ଼ାଙ୍କୁ ନ ଖୋଜୁଛି, ତିନି ମୁଣ୍ଡିଆର ଉପଦେଶକୁ ନ ମାନୁଛି, ତାହେଲେ ପ୍ରକୃତରେ ଏ ଜାଗାରେ ବଞ୍ଚିକି ଯିବା ମୋ ପକ୍ଷେ ଅସମ୍ଭବ ହେଇଯିବ, କ'ଣ କରିବି। କିଛି ଆଉ ଚିନ୍ତା ନକରି ଲୋକ ପଚାରିଲେ, ଭାଇ ତିନି ମୁଣ୍ଡିଆ ମଉସା କେଉଁଠି ମିଳିବେ କି? ଏ କିଏ କାହାକୁ ପଚାରେ, ବୁଝି ବୁଝି ନ ବୁଝେ କିଛି। କେହି ଜଣେ ଲୋକ କହିଲେ, ହେଇ ସେଇ ଅମୁକ ଦେଖିକି ଜାଗାକୁ ଯାଅ, ଜାଗା ଦେଖେଇଦେଲେ। ସେ ଠିକ୍ ଗଲାବେଳକୁ ଦୁଆର ମୁହଁରେ ଦୂରରୁ ନଜର କଲେ, ଦୁଆର ମୁହଁରେ ଜଣେ ବସିଛନ୍ତି ବୁଢ଼ା ଲୋକ। କହିଲେ ଏଇ ଜାଗା ଏଇ ତ କହିଥିଲେ। କହିଲେ ଦେଖିଲା ବେଳକୁ କିଏ ଜଣେ ପଚାରିଲେ, କହିଲେ ଭାଇ ତିନି ମୁଣ୍ଡିଆ ନା ଏଇ ମଉସା ପରା, ଦେଖିପାରୁନୁ କି ତିନିଟା ମୁଣ୍ଡ? ତିନିଟା ମୁଣ୍ଡ ମାନେ, ତିନିଟା ମୁଣ୍ଡ ମାନେ ଏଇଆ, ସେ ଏତେ ବୃଦ୍ଧ ହୋଇଯାଇଛନ୍ତି, ତାଙ୍କ ମୁଣ୍ଡଟା ନଇଁ ଯାଇଛି, ଦୁଇଟା ଯାକ ଗୋଡ଼ ହେଉଛି ଏମିତି ରହିଯାଇଛି, ମଝିରେ ମୁଣ୍ଡଟା ଦେଇକରି ସେ ବସିଛନ୍ତି, ଆଣ୍ଠୁ ମଝିରେ ମୁଣ୍ଡ। ଆଜ୍ଞା ବୟସ ପ୍ରାପ୍ତ ବୟସ ହେଲା ପରେ, ବୃଦ୍ଧ ହୋଇଗଲା ପରେ ଆମ ଅବସ୍ଥା ହିଁ ସେୟା ହୋଇଯାଏ, ଆମ ଦି ଆଣ୍ଠୁ ମଝିରେ ଯାଇ ମୁଣ୍ଡ ଲାଗିଯାଏ, ତେଣୁ ତିନି ମୁଣ୍ଡିଆ ବୋଲି କୁହାଯାଏ ବୁଢ଼ା ବୁଢ଼ାଙ୍କୁ। ଦେଖିବେ ଦୁଆର ମୁହଁରେ ବସିଥିବେ, ମୁଣ୍ଡକୁ ପୋତିକି ବସିଥିବେ, କେହି କେହି ବଙ୍କୁଳି ବାଡ଼ି ତ ଧରିକି ବସିଥାନ୍ତି, ମୁଣ୍ଡକୁ ପୋତିକି ସେ ସଦାବେଳେ ବସିଥିବେ, କାରଣ ମୁଣ୍ଡ ଆପେ ଆପେ ନଇଁ ଯାଏ, ଯେଉଁ ମୁଣ୍ଡ ଶେଷକୁ ନଇଁ ଯାଏ, ସେ ମୁଣ୍ଡ ଯଦି ଆରମ୍ଭରୁ ନଇଁ ଥାଏ ତାହେଲେ ବହୁତ ବଢ଼ିଆ କଥା। ସେ ଯାହା ବି ହେଉ ଯାଇ କହିଲେ, ମୋ ପାଦ ଦୁଇଟା ଛୁଇଁଦେଲେ, ବୁଢ଼ା ଟିକେ ନାକୁ ମୁଣ୍ଡ ଉଲଠେଇକି ଗଲା, ରେ ବାପା ତୁ କିଏ ସେ? ଇଏ ଆଉ କ'ଣ କହେ, କହିଲେ ମଉସା ମୁଁ ସେ ଆସିଛି, ମୁଁ ହେଉଛି ମୁକୁତା ସାଧବଙ୍କ ପୁଅ। ନା ତୁ ମୁହା ହାରେ ବାପା, ହଉ ତୁ ମୁକୁତା ସାଧବ ପୁଅ ରତନାଟି, ଯେମିତି ଚିହ୍ନିଦେଲେ ଭାରି ଖୁସି ଲାଗିଲା ଆଙ୍କୁ। କହିଲେ ଯାହା ହଉ ବାପା ମୋର କହିଯାଇଥିଲେ। ହଁ ମଉସା, ଆରେ ପିଲେ କିଏ ଅଛ ଜଳପାନ ବୁଢ଼ାଙ୍କୁ, ମାନେ ରତନ ସାଧବ ଜଳପାନ କଲା ହେଲା, ଆଉ ତୋ ବାପା ନା? ବାପା ତ ଚାଲି ନା? ରେ ହଁ ତୋ ବାପାକୁ ତ ଜନ୍ମ ନେଇଗଲା, ଆଉ ମୋତେ ତ ଆଜି ପର୍ଯ୍ୟନ୍ତ ରଖିଛି, ଆଉ ବାପା ମୁଁ ତ ପାଚିଲା ଆମ୍ବ, କେତେବେଳେ ଝଡ଼ିଯିବି? ହଁ ହଉ ଆଉ କ'ଣ, କେମିତି ତୁ ଆସିଲୁ କ'ଣ ନା ମଉସା, କ'ଣ କହିବି ଏଇ ପ୍ରକାର ଅବସ୍ଥା ନା ଏଇ ଗୋଟେ କଥା। ହଉ ଠିକ୍ ଅଛି ଠିକ୍ ଅଛି, ତୁ ଚିନ୍ତା କରନା, ଶୁଣ। ତା କାନରେ କ'ଣ ଗୋଟେ ଫୁସ୍ଫୁସ୍ କରି ବୁଢ଼ା କହିଦେଲେ ରତନ ସାଧବ। ରତନ ସାଧବଙ୍କ କାନରେ ଯେମିତି ଫୁସ୍ଫୁସ୍ କରି କ'ଣ କହିଦେଲେ ରତନ ସାଧବ, ଓହୋ ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିଲେ, ଯେମିତି ଦୀର୍ଘ ନିଶ୍ୱାସ ଛାଡ଼ିଲେ ଖୁସି ଲାଗିଲେ। ମଉସା କିଛି ରଖ ଖର୍ଚ୍ଚ ବାଚ। ଆରେ ପୁଅ ତୁ ମଉସା କହୁଛୁ ପୁଣି ଏତେ ବାଟ? ନାଇଁ ନାଇଁ ଆପଣ ମୋର ଗୁରୁତୁଲ୍ୟ, ମୋ ବାପାଙ୍କ ପୁଅ ଦେବାର କର୍ତ୍ତବ୍ୟ ନୁହଁ, ଆଉ ଆପଣ ତାଙ୍କୁ ଯାହା ଶ୍ରଦ୍ଧାରେ ଆଶୀର୍ବାଦଟିଏ ନେଲେ, ସେଇଠୁ ଆସି ବାହାରିଲେ। ଯେମିତି ବାହାରିଲେ ସାଙ୍ଗେ ସାଙ୍ଗେ କହିଲେ, ବେପାର ତ ମୋର ସରିଲା, ଇଏ ଜାଗା ଛାଡ଼ିକି ମୋତେ ତୁରନ୍ତ ଯିବା ଦରକାର। ଆରେ ତିନିଟା ପ୍ରଶ୍ନ ସିନା ମୋତେ ମଉସା କ'ଣ କହିଦେଲେ ମୋ କାନରେ, ଆଉ ଯଦି ପୁଣି କିଏ ଆବୁଡ଼େ ପଡ଼ିବ କ'ଣ କରିବି? କିଛି ନ ବିଚାରି ସିଧା ଆସି ପହଞ୍ଚିଗଲେ ଧୋବା ପାଖରେ। ଧୋବା ତାର ଚାହିଁକି ବସିଛି, ଯେମିତି ଦେଖିଦେଲା ଖୁସି ହେଲା, ଆ ଆସିଗଲ ବାପା, ହଉ ହଉ ବହୁତ ବଢ଼ିଆ ବହୁତ ବଢ଼ିଆ, ଆଣିଛ ଆଣିଛ, ଦେଲ ଦେଲ ଲକ୍ଷେ ଟଙ୍କା, ମୋ ପଇସା ଦିଅ ଦିଅ ଦିଅ, ଆଣିଛ ଟି ନା? ଆଏ ଧୋବା ଭାଇ କି କଥା କହୁଛ, ତମ ପଇସା ରଖିକି ମୁଁ କେବେ ଘରକୁ ଯାଇପାରିବି? ହଁ ଆସ ଆସ ପଇସା ନବା, ଆସ ଆସ ନା ପାଖକୁ ଆସ ନା, ରେ ନା ପାଖକୁ ତୁ ପୁରା ପଇସା ଦେବୁ ନା? ତମେ ମୋ କଥା ବୁଝିପାରୁନ, ମୁଁ ତମ ପଇସା ଆଣିକି ଆସିଛି ଯେ, ଗୋଟେ କଥା ହେଉଛି କ'ଣ, ତମ ଯେଉଁ ବଗଟା ମଲାନି କି, ମୋ ନାଁରେ ଗୋଟେ ହୀରା ନୀଳା ଖଚିତ ଗୋଟେ ସୁନାର ମାଛ ଥିଲା, ତମ ବଗଟି ତାକୁ ଗିଳିଦେଲା, ଯେତେବେଳେ ଗିଳିଦେଲା ମୁଁ ତାକୁ ମାରିଲି। ସେ ଯେଉଁ ମାଛଟି ଥିଲା, ସେ ମାଛଟି ହେଇଥିଲା 2 ଲକ୍ଷ ଟଙ୍କାର। ତମେ ଗୋଟେ କାମ କର, ମୋ ମାଛଟି ମୋତେ ଫେରେଇ ଦିଅ, ମୁଁ ତମକୁ 1 ଲକ୍ଷ ଟଙ୍କା ଫେରେଇଦେବି, ନାଇଁ ତ ତମେ ମୋତେ 1 ଲକ୍ଷ ଟଙ୍କା ଦେଇଦିଅ, ମାଛ ଦେବା ଦରକାର ନାହିଁ, ବଗ କଥା ଛାଡ଼, ବଗ ତ ଗିଳି ଦେଇଛି ଆଉ, ତେଣୁ ବଗ କଥା ଛାଡ଼।
ଦୋବା ଦେଖିଲା ମାମଲାଟା ଗଡ଼ବଡ଼ ହେଲାଣି, ଏଠି ଆଉ କାମ ନୁହଁ। ଦୋବା ତା'ର ପଛପଟ ବାଟ କାଟିକି ଦୌଡ଼ିଲା, ଆଉ ରହିଲାନି ସେଠି, ସେ ପଳେଇଲା। ରତନ ଭାବିଲା ଯାହା ହଉ ଗୋଟେ କଥାରୁ ବଞ୍ଚିଲି, ଯେସାକୁ ତେସା ହଉ। ତାପରେ କିଛି ବାଟ ଗଲା, ଯାଇ ପହଞ୍ଚିଗଲା ଆପାରେ, ଯିଏକି ଯେମିତି କଣା ଗୋଟେ ଆଖିରେ ଚାହିଁଦେଲା, କଲା ରେ ବାପା ଆସିଗଲୁ, ହଁ ବଢ଼ିଆ କରୁଛୁ ବଢ଼ିଆ କରୁଛୁ। କାହିଁକିନା ସବୁ ଡଙ୍ଗା ପାଖ ଜାଗାକୁ ଜଗିଛନ୍ତି, କାହିଁକିନା ସେ ଆସିବ ଏଇ ଡଙ୍ଗାକୁ ଯିବ, ତା ନାଁ ନେଇ ନହେଲେ କେତେବେଳେ ପଳେଇଯିବ, ସେ ଜଗିଛନ୍ତି। ଆସି ପହଞ୍ଚିଗଲା, କଲା ଆରେ ପୁଅ ଆଉ ମୋ ପଇସା ଆଣିଛୁ ଟି, ହଁ ଭଲ କରୁଛୁ ଭଲ କରୁଛୁ, ହଉ କ'ଣ ହେଲାନି କି ପୁରା ହେଲାନି କି, ନା ହେଇଯାଇଥିବ ନା ମୋ ବହୁ ବଢ଼ିଆ ପିଲାଟା, ନା ମଉସା ଆଏ ବହୁ ବଢ଼ିଆ ପିଲା, କ'ଣ ତମ ପଇସା ପା ମୁଁ ଧରିକି ଆସିଛି, ଆସ ଆସ ତମେ ଡଙ୍ଗା ପାଖକୁ ଆସ। ନା ଡଙ୍ଗା ପାଖକୁ ଆସିବି, ଆରେ ପୁଅ ଡଙ୍ଗା ପାଖକୁ କାହିଁ ଯିବି, ନା ଡଙ୍ଗା ପାଖକୁ ତମେ ଏଇଥିପାଇଁ ଯିବ, ତମର ଯେଉଁ ଆଖିଟା ନୁହଁ ମୋ ଡଙ୍ଗାରେ ତମରି ଆଖି ଭଳିଆ ବହୁତ ଆଖି ପଡ଼ିଛି, କିନ୍ତୁ କଥା କ'ଣ କି ତମ ଆଖିଟିକୁ ତମେ ବାଛି ନେଇଯିବ, ଆଉ ମୋ ବାପା ତମର ଯେଉଁ ଆଖିଟିକୁ ବନ୍ଧା ରଖିକି ଲକ୍ଷେ ଟଙ୍କା ଦେଇଥିଲେ, ସେ ଲକ୍ଷେ ଟଙ୍କାଟା ମୋତେ ଦେଇଦେବ, ତମ ଆଖି ତମେ ନେଇଯିବ। ବୁଢ଼ା କହିଲା ଆରେ ହେ ଇଏ ନା ବୁଝିଲ ଧୃତରାଷ୍ଟ୍ର ଭାଇ, ଡେରି କାହିଁ କରୁଛ, ତୁରନ୍ତ ଆସ। ଆଉ ଧୃତରାଷ୍ଟ୍ର ଭାଇ କ'ଣ ଶୁଣନ୍ତି, ଦେଖିଲେ ଏଠି ମାମଲା ଗଡ଼ବଡ଼ ଧରିଲାଣି, ସିଏ ବାଟ କାଟିକି ପଛକୁ ଚାଲିଲେ, କହିଲେ ସରିଗଲା କାମ, ଏବେ ଜଗିକି ବସିଛି ସେ ମାଉସୀ, ଯେମିତି ନଜର ପଡ଼ିଯାଇଛି କଲା ଆରେ ପୁଅ ଆହା ମୋ ଧନଲ ଆସିଗଲୁ ଆସିଗଲୁ, ଭଲ ବା ବା ଆରେ ପିଢ଼ା ପିଢ଼ାଟେ ପକେଇ ଦେଇ ବସି, ଚା ପାଣି ପାନ ଯା ଦବା କଥା ଭାରିକି, କହିଲା ହଉ ଦଉଛୁ ତୁ ଆଗ ଦେ ଆଗ ଖାଇଦିଏ, କାହିଁକି ବଢ଼ା ହବା ଧନୁ କାହିଁ ଛାଡ଼ିବା, ଖାଏ ମୁଁ ତାପରେ ବୁଝିବା। ପେଟେ ଖାଇଲା ରତନ ସାଧବ, ଖାଇସାରି କହିଲା ଆଉ ପୁଅ ମୋ ପଇସା ନା ପଇସା, ଆରେ ମା ପଇସା ତ ଅଛି, କିନ୍ତୁ ଶୁଣୁ ବର୍ତ୍ତମାନ ତୁ ଶୀଘ୍ର ଶୀଘ୍ର ଲୁଗାପଟା ପିନ୍ଧିକି ବାହାରେ ମୋ ସାଙ୍ଗରେ, ନା କାହିଁକି ରେ କାହିଁକି ନା ମୋତେ ଲୋକ ଆସି ଖବର ଦେଲେ ମୋ ବାପାଙ୍କର ପରଲୋକ ହୋଇଗଲା, ଆଉ ତୁମେ ଯାଇକି ସେଠି ସତୀ ହବ। ଆଜ୍ଞା ତତ୍କାଳୀନ ସମୟରେ ସତୀ ଦାହ ପ୍ରଥା ଥିଲା, କାହିଁକିନା ସ୍ୱାମୀ ସାଙ୍ଗରେ ସ୍ତ୍ରୀ ସେଇଠି ଅଗ୍ନିରେ ଝାସ ଦେଉଥିଲା, ତେଣୁ ତୁମେ ସେଠି ଗଲେ ସତୀ ହବ ତାଙ୍କ ସାଙ୍ଗରେ, ମାନେ ଅଗ୍ନିରେ ଝାସ ଦେବ। ଇଏ କହିଲା ଆଲୋ ବୋପା ଲୋ ଇଏ କ'ଣ ଏମିତି କଥା କହିଲାଣି, ଆଉ ଯଦି ତା ନ କରୁଛ ନଯିବ ସତୀ ନ ହବ, ତାହେଲେ ମୁଣ୍ଡରୁ ସେ ସିନ୍ଦୁର ଉଛି ଦିଅ ଆଉ ସେ କାଚତକ କାଢ଼ିଦିଅ, ଧଳା ଲୁଗାଟିଏ ପିନ୍ଧ, ତାପରେ ଚାଲ ମୋ ସାଙ୍ଗରେ, ସେଇଠି ଯାହା ବିଚାର ହବ ମୋତେ ଦୁଇ ଜଣ ଖବର ଦେଲେ। ଇଏ ବୁଢ଼ୀ ଦେଖିଲା ଯେ ମାମଲା ଗଡ଼ବଡ଼, ଏଠି ଆଉ କାମ ନୁହଁ, କହିଲା ବାପରେ ତୁ ତୋ ବାଟରେ ଯା କହି, ବୁଢ଼ୀ ଘର ଭିତରୁ ଗଲା ଆଉ ବାହାରିକି ଆସିଲାନି। ଇଏ କହିଲା ଓଲୋ ମା ଥା ମୁଁ ଯାଉଛି ଥା ମୁଁ ଯାଉଛି, କହିକି ସିଧାସଳଖ ରତନ ସାଧବ ଆସିଲା। ରତନ ସାଧବ ତା ଡଙ୍ଗାଟି ଫିଟେଇଲା, ଡଙ୍ଗାରେ ବସିକି ଭାବୁଥାଏ ଯେ ମୋ ବାପା ପ୍ରକୃତରେ କହିଥିଲେ ଯେ ତିନି ମୁଣ୍ଡିଆଙ୍କ କଥାଟି ମାନିବୁ, ତେଣୁ ସେଇ ହିଁ ମୋତେ ଆଜି ବଞ୍ଚେଇଲା। ଦର୍ଶକ ବନ୍ଧୁ କଥା ତ ଏଇଠି ସରିଯାଇଛି, ପ୍ରକୃତରେ ଆମ ଘରେ ଜିଅନ୍ତା ଠାକୁର ଯିଏ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ପଦ କଥା ବା ସେମାନଙ୍କର ଦରୁଟି ହସ, ଅର୍ଥାତ୍ ଗୋଟିଏ ଗୋଟିଏ ପଦ କଥା ହେଉଛି ଖନେଇ ଖନେଇ କହୁଥିଲେ ମଧ୍ୟ, ତାହା ବେଦବାକ୍ୟ ଠାରୁ ଆହୁରି ମହାନ। ଆଉ ଯଦି ତାଙ୍କ ଦରୁଟି ହସ ଟିକେ ଆମ ପାଇଁ ମିଳିଗଲା, ସ୍ୱର୍ଗ ସୁଖ ସେଥିରେ ବାନ୍ଧି ହେଇକି ରହିଛି, ଏହା ବ୍ୟତୀତ ଆଉ କିଛି ନାହିଁ। ଏଇ କଥାରୁ ଆପଣମାନେ ଯାହା ଅନୁଭବ କରିପାରୁଥିବେ। ଜୟ ଜଗନ୍ନାଥ।